ମୁଁ ଶ୍ରୀ ବେଲେଶ୍ୱର ପରିଡ଼ା। ଗତ ଅଗଷ୍ଟ 2 ତାରିଖ ଦିନ ମୋର ଭେଣୀ ସତ୍ୟବ୍ରତ ନାୟକଙ୍କୁ କିଛି ଦିନ ମାନସ ଦାସଙ୍କ ପ୍ରବର୍ତ୍ତନ, ମାନସ ଦାସ ନିଜେ ସେଥିରେ ସମ୍ପୃକ୍ତ ରହି ସତ୍ୟବ୍ରତ ନାୟକଙ୍କୁ କରଡ଼ଗାଡ଼ିଆ ଗ୍ରାମରେ ପିଟି ପିଟି ତାଙ୍କୁ ମାରିଦେଇଥିଲେ ଏବଂ ତାଙ୍କର ପୁଅ ମନୋରଞ୍ଜନ ଦାସ ସେଠି ନିଜେ ଠିଆ ହୋଇ ତାଙ୍କର ଶବ ସତ୍କାର କରିଥିଲେ ଏବଂ ବସନ୍ତ ନାୟକ ତାକୁ କେସ୍ ଦେଇଥିଲେ। 149/2021 ବେଗୁନିଆ ଥାନାରେ କେସ୍ ହୋଇଥିଲା ଏବଂ ସେହି ଘଟଣାକୁ କେନ୍ଦ୍ର କରି ମୁଁ ବସନ୍ତ ନାୟକ ଜରିଆରେ ଗୋଟିଏ କେସ୍ ଆସିକି ବେଗୁନିଆ ଥାନାରେ ଦେଇଥିଲୁ ଏବଂ ସେହି ଉଦ୍ଦେଶ୍ୟ ରଖି, ସେହି ରାଗ ରଖି ମୋତେ ମାରିଦେବା ପାଇଁ ଜୀବନରେ ତାଙ୍କର ମାନବବାଦ ସଂଗଠନର ଯିଏକି ସକ୍ରିୟ ସଦସ୍ୟ ବିରଞ୍ଚି ନାୟକ, ଦୀପକ ନାୟକ ଏବଂ ଛବି ସ୍ୱାଇଁ ଏହିଭଳି 10-12 ଜଣ ଯୁବକ ମୋ ବାଟରେ ବିଦ୍ୟାଳୟକୁ ଗଲା ସମୟରେ ସେମାନେ ମୋତେ ଧମକଚମକ ଦେଉଛନ୍ତି ମାରିଦେବା ପାଇଁ ଏବଂ ତାଙ୍କର 2-3 ଥର ମଧ୍ୟ କରଡ଼ଗାଡ଼ିଆରେ ମିଟିଂ ସରିଲାଣି। ଯେ ବେଲେଶ୍ୱର ପଡ଼ା ଯେଉଁ ମୁହୂର୍ତ୍ତରେ ଯେଉଁଠି ତୁମେ ଦେଖୁଛ ତାକୁ ଉଠେଇକି ଆଣିକି ଯେମିତି ତାକୁ ଭିଣେଇକି ପିଟି ପିଟି ମାରିଗଲେ ସେମିତି ତାକୁ ମାରି ଦିଆଯିବ ଏବଂ ମୁଁ ଏଇ ବାବଦରେ ଆମର ଏସ୍ପି ମହୋଦୟ ଏବଂ ଜିଲ୍ଲାପାଳ ମହୋଦୟଙ୍କୁ ଏବଂ ତା ସହିତ ଡିଜି ମହୋଦୟଙ୍କୁ ଏବଂ ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କୁ ସମସ୍ତଙ୍କୁ ଅବଗତ କରାଇଥିଲି। ଆଜି ଗଲାକାଲି ମୋତେ IIC ବେଗୁନିଆ ତରଫରୁ ଗୋଟେ ନୋଟିସ୍ ଦିଆଯାଇଥିଲା, ମୁଁ ସେ ନୋଟିସ୍ଟିକୁ ଆଣି ଆଜି ବେଗୁନିଆ ଥାନାରେ ହାଜର ହୋଇଥିଲି କିନ୍ତୁ IIC'ଙ୍କର ଅନୁପସ୍ଥିତିରେ ମୁଁ ଆଜି ବର୍ତ୍ତମାନ ଫେରିଯାଉଛି। ଆସନ୍ତାକାଲି IIC'ଙ୍କୁ ଦେଖା କରି ଏ ସମସ୍ତ ତଥ୍ୟ ବିବୃତି ଭାବରେ ସମସ୍ତ ତଥ୍ୟ ମୁଁ ତାଙ୍କୁ ପ୍ରଦାନ କରିବି।